ବସିବ ଆଇସ୍କ୍ରିମ ଖାଇବ ତୁ ମତେ ମାରିଲ ନା ମାରିଲୁ ହଁ ଠିକ ଅଛି ତୁ ମତେ ମାରିଲୁ ତାହେଲେ ମତେ କିଛି କହିବିନି ଶୁଣ ବସିବ ଏଇଠି ବସିବ ତୁ ମତେ ଚାପୁଡେ ମାରିଲୁ ମୁଁ ତ କିଛି କହିଲି ମତେ କିଛି କହିଲି ପାଖାପାଖି ବସିବ ଆଇସ୍କ୍ରିମ ଖାଇବ କଣ କରେ ଆଜିର ମ୍ୟାଚ୍ ତୁ ମତେ ହରେଇ ଦେଲୁ ସିନା ପୁଣି ତୋର ମୋର ଆଉଥରେ ଖେଳ ପଡ଼ିଆରେ ଦେଖା ସେଦିନ ମୁଁ ତ ଛକାକୁ କ୍ୟାଚ୍ ଧରିବା ପାଇଁ ପାଖରେ ପୁରା ଅପେକ୍ଷା କରିଥିଲେ ତୁ କଣ ମୋ ସହିତ ଖେଳ ଖେଳିବେ ତୁ ହଉଛୁ ଗୋଟେ ଥାର୍ଡ ଗ୍ରେଡ୍ ପ୍ଲେୟାର ମୁଁ କେବଳ ଦମଦାର ଖେଳାଳିଙ୍କ ସହିତ ଖେଳ ଖେଳିବାକୁ ପସନ୍ଦ କରେ ମୁଁ ହଉଛି ବିକି I am right Smriti Actually, right. ଠିକ ଅଛି ଆଜି ମୁଁ ଚାଲି ଯାଉଛି କିନ୍ତୁ ପର ମ୍ୟାଚ୍ରେ ତୋ ସହିତ ମୋର ପୁଣି ଦେଖା ଆସୁଛେ